ବମ୍ ଫୋପାଡ଼ିଲେ ହେଉଛି ଗଛ, କଥାଟା ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଏଭଳି ଏକ ନିଆରା ଢଙ୍ଗରେ ବୃକ୍ଷରୋପଣ କରିବା ଆରମ୍ଭ କରିଛନ୍ତି ଭୁବନେଶ୍ୱର ପୋଖରୀପୁଟର ସୁଶାନ୍ତ ସାହୁ। ଆଜିକାଲି ଯେଉଁଭଳି ଭାବରେ ଗଛ କଟାଯାଇ ପରିବେଶକୁ ଦୂଷିତ କରାଯାଉଛି, ସେ ସବୁକୁ ଲକ୍ଷ୍ୟ ରଖି କିପରି ପରିବେଶକୁ ସୁନ୍ଦର କରାଯାଇପାରିବ ସେଥିପାଇଁ ସୁଶାନ୍ତ ଆରମ୍ଭ କରନ୍ତି ଏହି ସିଡ୍ବଲ୍ ପଦ୍ଧତିରେ ବୃକ୍ଷରୋପଣ। ସୁଶାନ୍ତଙ୍କ କହିବା ଅନୁସାରେ ମାଟିକୁ ନେଇ ସେଥିରେ ବିଭିନ୍ନ ପ୍ରକାରର ମଞ୍ଜି ମିଶାଇ ସେ ପ୍ରସ୍ତୁତ କରନ୍ତି ଏହି ସିଡ୍ବଲ୍। ଯେଉଁ ସ୍ଥାନକୁ ଲୋକମାନଙ୍କର ଯିବା ଆସିବା କଷ୍ଟକର ହୋଇଥାଏ ସେଠାରେ ଏହି ବଲ୍କୁ ଫୋପାଡ଼ିବା ଦ୍ୱାରା ସେଠାରେ ଗଛ ଉଠିଥାଏ। ସୁଶାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ରାଜଧାନୀ ଉପକଣ୍ଠ ଚନ୍ଦକା ଅଭୟାରଣ୍ୟ, ଭରତପୁର ଜଙ୍ଗଲ ଏବଂ ଖାଲି ପଡ଼ିଥିବା ପାହାଡ଼ିଆ ଜମିମାନଙ୍କରେ 5000ରୁ ଅଧିକ ସିଡ୍ବଲ୍ ପକାଇଛନ୍ତି। ଏହି ସିଡ୍ବଲ୍ ପଡ଼ିବା ପରେ ଏବେ ସେଠାରେ ଗଛ ଉଠିଲାଣି ବୋଲି କହିଛନ୍ତି ସୁଶାନ୍ତ। ସିଡ୍ବଲ୍ ହେଉଛି ଗୋଟେ ଭଲ ମାଧ୍ୟମ, ଯେଉଁ ଜାଗାକୁ ଆମେ ଯାଇକି ଗଛଟେ ନ ଲଗେଇ ପାରୁଛେ, କାହିଁକିନା ଗୋଟେ ଜାଗା ଅଛି ଅପହଞ୍ଚ ଜାଗା, ଆମେ ଯାଇକି ସେଠି ଗଛଟେ ଲଗେଇ ପାରୁନେ, ଆମେ ସିଡ୍ବଲ୍ ଯଦି ଫୋପାଡ଼ି ଦିଆଯିବ ସେଠି ଗଛ ହୋଇଯାଏ। ତା ବାଦେ ଇଏ ହେଉଛି ସ୍ୱଳ୍ପ ଖର୍ଚ୍ଚରେ ଏଇଟା ବି ହୁଏ, ଗୋଟେ ମାଟି ମାଟି ଯେକୌଣସି ସ୍ଥାନରେ ଆମକୁ ମିଳିଯିବ, ଗୋବର ଖତ ଜୈବିକ ସାର ଗାଁ ଗହଳିରେ ବି ମିଳିବ, ମଞ୍ଜି ଗଛରୁ ଝଡ଼ୁଛି ଆମକୁ କିଣିବାକୁ ବି ପଡ଼ୁନି ମଞ୍ଜି, ତେଣୁ ତାକୁ ଆମେ ନେଇକି ଆମେ ଗୋଲ ଗୋଲ କରିକି ତାକୁ ଆମେ ପେଣ୍ଡୁ ଆକାର କରିକି ଆମେ ଏଇଟା ପ୍ରସ୍ତୁତ କରୁଛୁ। ଆଉ ବିଭିନ୍ନ ଜାଗାରେ ମନେକର ଆମର ଚନ୍ଦକା ଅଭୟାରଣ୍ୟ ହେଉ କି ଭରତପୁର ସଂରକ୍ଷିତ ଜଙ୍ଗଲ ହେଉ କି ଗଙ୍ଗାପାଟଣା ରିଜର୍ଭ ଫରେଷ୍ଟ ହେଉ, ଏସବୁ ଜଙ୍ଗଲ ଭିତରେ ଆଉ ତ ସେଠି ଗଛ କମିଗଲାଣି, ତେଣୁ ଆମେ ସେ ଜାଗାରେ ନେଇକି ନିକ୍ଷେପ କରୁ। ଖାଲି ଯେ ଏହି ସିଡ୍ବଲ୍ ପ୍ରସ୍ତୁତ କରି ପରିବେଶକୁ ସବୁଜ କରିବା ପାଇଁ ପ୍ରୟାସ କରୁଛନ୍ତି ତାହା ନୁହେଁ, ବରଂ ସେ ନିଜ ଘରେ ଲଗାଇଛନ୍ତି ବିଭିନ୍ନ ପ୍ରକାରର ଗଛ, ଏଥିପାଇଁ ସେ ବିଭିନ୍ନ ସ୍ତରରୁ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ଏଥିପାଇଁ ବେଶ ଉତ୍ସାହିତ କରନ୍ତି ବୋଲି କୁହନ୍ତି ସୁଶାନ୍ତ। ସେ ବଲ୍ ଗୁଡ଼ାକ ସେ ଯେତେବେଳେ ତିଆରି କରନ୍ତି ମୁଁ ବି ତାଙ୍କୁ ବହୁତ ମାନେ ଏନକରେଜ୍ କରେ ଯେ ହଉ ଠିକ୍ ଅଛି କର, କଲେ ଯେଉଁଟାକି ଆମକୁ ବି ପରିବେଶଟା ବି ସୁରକ୍ଷିତ ରହିବ, ଲୋକମାନଙ୍କ ପାଇଁକା ବି ସୁରକ୍ଷିତ ସେଇଟା, ତେଣୁକରି ମୁଁ ତାଙ୍କୁ ସେଇସବୁ ଇଏରେ ଟିକିଏ ସାହାଯ୍ୟ କରେ, ଏନକରେଜ୍ କରେ ବେଶୀ କିଛି, କିନ୍ତୁ ବହୁତ କିନ୍ତୁ ସିଏ କରନ୍ତି ସବୁ, ମୁଁ ଏତେ କିଛି କରେନି, ଜଷ୍ଟ ଖାଲି ପଛପଟୁ ଏନକରେଜ୍ କରେ ତାଙ୍କୁ। କେତେବେଳେ ସେ ବସେନି ସେ ପିଲାଟା, ସବୁବେଳେ ପାଇଁ ଏନଗେଜ୍ ପୁରା ରହିଥାଏ କରିଦେ, ବହୁତ ପରିଶ୍ରମ ପିଲାଟା ଆଉ ବହୁତ ତା'ର ଭେଜା ବି ଅଛି, ବହୁତ ସେ ଚାହିଁଲେ ବି ବହୁତ ଆଗକୁ ଆଗେଇ ପାରିବ, ତାକୁ ସପୋର୍ଟିଂ ଦରକାର ଟିକେ। ଆମ ସମାଜରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଗଛ ଲଗାଇବା ପାଇଁ ଅନେକ ସମୟ ଲାଗେ ଏବଂ ଏହାର ଯତ୍ନ ନେବାକୁ ପଡ଼େ ବୋଲି ଭାବି ଗଛ ଲଗାନ୍ତି ନାହିଁ, କିନ୍ତୁ ଏହି ସିଡ୍ବଲ୍ ପଦ୍ଧତି ସେମାନଙ୍କ ପାଇଁ ମଧ୍ୟ ବେଶ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଦରବେଶ ଅଟିନ୍।